ଶୁଭ ସକାଳ ପିଲାମାନେ। କରୋନା ମହାମାରୀ ପାଇଁ ଆମେ ସମସ୍ତେ କଠିନ ସମୟ ମଧ୍ୟ ଦେଇ ଗତି କରୁଛେ। ଶିକ୍ଷା, କଳା, ବାଣିଜ୍ୟ, ସ୍ୱାସ୍ଥ୍ୟ ଆଦି ଅନେକ କ୍ଷେତ୍ରରେ ମନୁଷ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି। ଆମେ କହୁ, ସମାଜକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଶିକ୍ଷାର ଭୂମିକା ଅପୂରଣୀୟ। ଏହି ଶିକ୍ଷା ବ୍ୟବସ୍ଥାର ପ୍ରଧାନ ଅଙ୍ଗ ସଦୃଶ୍ୟ ଛାତ୍ରଛାତ୍ରୀ ଏବଂ ଏମାନଙ୍କର ମୂଲ୍ୟବାନ ସମୟ ଅନେକାଂଶରେ କ୍ଷତିଗ୍ରସ୍ତ। ଏହାକୁ ଆଂଶିକ ମାତ୍ରାରେ ଦୂର କରିବା ପାଇଁ ସରକାରଙ୍କ ଯେଉଁ ନୂତନ ପ୍ରୟାସ, ଅନଲାଇନ୍ ପାଠପଢ଼ାର କାର୍ଯ୍ୟକ୍ରମ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏହାକୁ ଆହୁରି ପ୍ରେରଣାଦାୟକ, ଚିତ୍ତାକର୍ଷକ, ଆକର୍ଷଣୀୟ କରିବା ପାଇଁ ଆମ ଶିକ୍ଷକ ସମାଜ ସଦାସର୍ବଦା ଚେଷ୍ଟିତ। ମୁଁ ଶୈଳବାଳା ଲେଙ୍କା, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଅରଡ଼ପଲ୍ଲୀରେ ବିଜ୍ଞାନ ଓ ଗଣିତ ବିଷୟରେ ଶିକ୍ଷାଦାନ କରେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ନିର୍ଣ୍ଣୟ କରିବା। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରୁ ସିଲିଣ୍ଡର ବିଷୟରେ ଅବଗତ। ଦୈନନ୍ଦିନ ଜୀବନରେ ତୁମେମାନେ ସିଲିଣ୍ଡର ଆକୃତିର ବିଭିନ୍ନ ବସ୍ତୁମାନ ଦେଖୁଥିବ। ନିଦା ସିଲିଣ୍ଡରକୁ ବୁଝାଇବା ପାଇଁ ସେଥିରୁ ଗୋଟିଏ ଉଦାହରଣ ସ୍ୱରୂପ ମୁଁ ମହମବତୀକୁ ନେଇଛି। ମହମବତୀକୁ ତା'ର ଅଗ୍ରଭାଗକୁ କାଟି ଦେଇଛି। ଅଗ୍ରଭାଗକୁ କାଟିଦେଲା ପରେ ଏହା ଗୋଟେ ନିଦା ସିଲିଣ୍ଡର ଭଳିଆ ହେଇଯାଇଛି। ନିଦା ସିଲିଣ୍ଡରର କେତୋଟି ତଳ ଥାଏ ନା 3ଟି ତଳ ଥାଏ, 2ଟି ସମତଳ ବିଶିଷ୍ଟ ଏବଂ ଗୋଟିଏ ବକ୍ରତଳ। ଏଇ ବକ୍ରତଳକୁ ସୂଚାଇବା ପାଇଁ ମୁଁ ଗୋଟିଏ ରଙ୍ଗୀନ ପେପରକୁ ଏଇ ବକ୍ରତଳକୁ ଆବୃତ କରିଛି। ତାହେଲେ ଏଇ ରଙ୍ଗୀନ ପେପର ଯେତିକି ଜାଗା ନେଇଛି, ସେଇଟା ହେଉଛି ବକ୍ରତଳକୁ ବୁଝାଉଛି। ଏଇ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିଗମନ କରିବା। ପିଲାମାନେ, ଯେଉଁ ନିଦା ସିଲିଣ୍ଡର ସ୍ୱରୂପ ଆମେ ମହମବତୀଟି ନେଇଥିଲେ, ଏହାର ବକ୍ର ପୃଷ୍ଠତଳକୁ ଆବୃତ କରିବା ପାଇଁ ଗୋଟେ କଲର୍ ପେପର ନେଇଥିଲେ। ଏଇ କଲର୍ ପେପରଟାକୁ ଦେଖ, ଏହାର ବକ୍ର ପୃଷ୍ଠତଳକୁ ଆବୃତ କରି ରଖୁଛି। ଏହାକୁ ଯଦି ଆମେ ଖୋଲିଦେବା, ଏଇ ଯେଉଁ ବକ୍ର ପୃଷ୍ଠତଳ ଆବୃତ ହୋଇଥିବା ପେପରଟାକୁ ଯଦି ଆମେ ଖୋଲିଦେବା, ତାହେଲେ ତୁମେମାନେ ଦେଖିପାରିବ ଏହା ଗୋଟେ ଜ୍ୟାମିତିକ ଚିତ୍ରକୁ ବୁଝାଉଛି। ଏହା କେଉଁ ଜ୍ୟାମିତିକ କ୍ଷେତ୍ରକୁ ବୁଝାଉଛି ନା ଗୋଟେ ଆୟତ କ୍ଷେତ୍ରକୁ ବୁଝାଉଛି। ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ଏଇ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ ହେବ। ଏତିକି ଜାଣିପାରୁଛ କି ନାହିଁ? ବର୍ତ୍ତମାନ ଦେଖ, ଏଇ ଯେଉଁ ଏ ବି ସି ଡି ଆୟତ କ୍ଷେତ୍ର ଅଛି, ଏହାର ଦୈର୍ଘ୍ୟ ଏ ଡି ଏବଂ ପ୍ରସ୍ଥ ହେଉଛି ଏ ବି, କାରଣ ଏହାର 2ଟି ବିପରୀତ ବାହୁ ସମାନ, ପ୍ରସ୍ଥ 2ଟା ବି ମଧ୍ୟ ସମାନ, ଦୈର୍ଘ୍ୟ ସମାନ, ପ୍ରସ୍ଥ ସମାନ। ବର୍ତ୍ତମାନ ଏଇ ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଖ ସହିତ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସମାନ ହେବ, ପାର୍ଶ୍ୱ ପୃଷ୍ଠ ବା ବକ୍ର ପୃଷ୍ଠର କ୍ଷେତ୍ରଫଳ। ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଏ ବି ସି ଡି ଆୟତ କ୍ଷେତ୍ରର ଦୈର୍ଘ୍ୟଟି କାହାକୁ ସୂଚାଉଛି? ତୁମେମାନେ ନିଜେ ଜାଣିପାରିବ। ଏଇ ଏ ବି ସି ଡି ଆୟତ କ୍ଷେତ୍ରର ଦୈର୍ଘ୍ୟଟି କାହାକୁ ସୂଚାଉଛି ନା ସିଲିଣ୍ଡରର ଉଚ୍ଚତାଟାକୁ ସୂଚାଉଛି। ତାହେଲେ ଆମେ ଲେଖିଲେ ଦୈର୍ଘ୍ୟ ଜାଗାରେ ସିଲିଣ୍ଡରର ଉଚ୍ଚତା। ଏବଂ ଏହାର ପ୍ରସ୍ଥଟିକୁ ତୁମେମାନେ ଦେଖ, ଏ ପ୍ରସ୍ଥଟି କାହାକୁ ସୂଚାଉଛି ନା ଏଇ ଯେଉଁ ଭୂମି ଅଛି, ଏଇ ଭୂମିର ପରିସୀମାକୁ ସୂଚାଉଛି। ଭଲସେ ଦେଖ, ଏଇ ଯେଉଁ ଭୂମି ଅଛି, ସେ ଭୂମିର ପରିସୀମାକୁ ସୂଚାଉଛି। ଏ ଭୂମିଟା ହେଉଛି କ'ଣ ନା ଗୋଟେ ବୃତ୍ତାକାର କ୍ଷେତ୍ର। ଏ ବୃତ୍ତାକାର କ୍ଷେତ୍ରର ଯଦି ବ୍ୟାସାର୍ଦ୍ଧ ଆମର ଆର୍ ହୁଏ, ତାହେଲେ ଏହାର ପରିସୀମା କେତେ ହେଇଯିବ ସୂତ୍ର ଅନୁସାରେ ନା 2 ପାଇ ଆର୍। ତ ୟାର 2 ପାଇ ଆର୍, ଏଇଟାର ବି 2 ପାଇ ଆର୍। ତାହେଲେ ଏ 2ଟି ପ୍ରସ୍ଥ ସମାନ, ୟାର ପରିସୀମା 2 ପାଇ ଆର୍। ଏଇ ଆଧାରର ପରିସୀମାଟି ଆୟତକ୍ଷେତ୍ରର ପ୍ରସ୍ଥକୁ ସୂଚାଉଛି। ତାହେଲେ ଆମେ ଏଠି ଲେଖିପାରିବା ପ୍ରସ୍ଥକୁ ସିଲିଣ୍ଡରର ଆଧାରର ପରିସୀମା। ସିଲିଣ୍ଡର ଉଚ୍ଚତାକୁ ଆମେ ଯଦି ଏଚ୍ ନେବା, ତାହେଲେ ଏଠି ସିଲିଣ୍ଡର ଉଚ୍ଚତା ଜାଗାରେ ଆମେ ଏଚ୍ ପକାଇବା ଏବଂ ସିଲିଣ୍ଡରର ଆଧାରର ପରିସୀମା କେତେ ହେଇଯିବ? ଯେହେତୁ ବୃତ୍ତ, 2 ପାଇ ଆର୍ ହେଇଯିବ, ଯେଉଁଠାରେ ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଠି ମୁଁ ଲେଖିଦେଇଛି, ସିଲିଣ୍ଡରର ଆଧାର ଏକ ବୃତ୍ତ ହୋଇଥିବାରୁ ଏହାର ଆଧାରର ପରିସୀମା ହେଲା 2 ପାଇ ଆର୍। ବର୍ତ୍ତମାନ ସୂତ୍ରଟି କ'ଣ ହେଇଯିବ ନା 2 ପାଇ ଆର୍ ଏଚ୍, ଏଚ୍ ଇଣ୍ଟୁ 2 ପାଇ ଆର୍ ବା 2 ପାଇ ଆର୍ ଇଣ୍ଟୁ ଏଚ୍। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ହେଇଯିବ? 2 ପାଇ ଆର୍ ଏଚ୍ ବର୍ଗ ଏକକ। ଏଇଠି ତୁମ ଜାଣିବା ପାଇଁ ଗୋଟେ ସିଲିଣ୍ଡର ଚିତ୍ର କରିଦେଇଛି, ଯେହେତୁ ଏଠି ସ୍ପେସ୍ ନଥିଲା। ଦେଖ, ଏଇ କେନ୍ଦ୍ରରୁ ଏ କେନ୍ଦ୍ରକୁ ଯୋଡୁଥିବା ରେଖାଖଣ୍ଡଟି ସିଲିଣ୍ଡରର ଉଚ୍ଚତାକୁ ସୂଚାଉଛି ଏବଂ ଏଇ କେନ୍ଦ୍ରରୁ ଏ ପର୍ଯ୍ୟନ୍ତ ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ପିଲାମାନେ, ଆମେ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସମଗ୍ର ଅର୍ଥାତ୍ 2ଟି ଆଧାରର କ୍ଷେତ୍ରଫଳ ଯୁକ୍ତ ବକ୍ରତଳର କ୍ଷେତ୍ରଫଳର ସମଷ୍ଟି, ବକ୍ରତଳର କ୍ଷେତ୍ରଫଳ ଯୁକ୍ତ 2 ଆଧାରର କ୍ଷେତ୍ରଫଳ। ସେଥିପାଇଁ ମୁଁ ଏଠି ଲେଖିଦେଇଛି, ଦେଖ ପିଲାମାନେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେଉଁଟାକି ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯେଉଁଟାକି ଏଇଟା ବକ୍ରତଳର କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2ଟା ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଆମେ ବାହାର କରିସାରିଛେ, 2 ପାଇ ଆର୍ ଏଚ୍, ପ୍ଲସ୍ ଆଧାରର କ୍ଷେତ୍ରଫଳ। ପ୍ରତି ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହୋଇଥିବାରୁ 2ଟା ଆଧାରର କ୍ଷେତ୍ରଫଳ 2 ଇଣ୍ଟୁ ପାଇ ଆର୍ ସ୍କୋୟାର। କାହିଁକି ନା ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ ପାଇ ଆର୍ ସ୍କୋୟାର। 2ଟି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୋଇଥିବାରୁ କ୍ଷେତ୍ରଫଳ ହେଇଯାଉଛି କ'ଣ? ୟାର ବି ପାଇ ଆର୍ ସ୍କୋୟାର, ଏ ବୃତ୍ତର ମଧ୍ୟ ପାଇ ଆର୍ ସ୍କୋୟାର। ତାହେଲେ 2 ଇଣ୍ଟୁ ପାଇ ଆର୍ ସ୍କୋୟାର, 2 ପାଇ ଆର୍ ଏଚ୍ ପ୍ଲସ୍ 2 ପାଇ ଆର୍ ସ୍କୋୟାର। ଦୁଇଟାରୁ ଟୁ ପାଇ ଆର୍ କମନ୍ ନେଇ ହେବ, 2 pi r whole into h plus r। ତାହେଲେ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହେଇଗଲା ନା 2 pi r whole into h plus r ବର୍ଗ ଏକକ, ଯେଉଁଠାରେ ଏଚ୍ ହେଉଛି ସିଲିଣ୍ଡରର ଉଚ୍ଚତା ଏବଂ ଆର୍ ହେଉଛି ଏହାର ଭୂମିର ବା ଆଧାରର ବ୍ୟାସାର୍ଦ୍ଧ। ପିଲାମାନେ, ଏଇ ଯେଉଁ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ଥିଲା କ'ଣ ନା ତୁମେମାନେ ସୂତ୍ରକୁ ନ ଘୋଷି କେମିତି ମନେ ରଖିବ ଏବଂ ଭୁଲି ଯାଇଥିଲେ ମନେ ପକାଇ ପାରିବ। ଧନ୍ୟବାଦ।